ପାରାଦୀପଗଡ଼ ବଜାରରୁ ଦିନ ଦ୍ୱିପହରରେ ଲୁଟ୍ ହୋଇଛି। ଦୋକାନୀର ଅନୁପସ୍ଥିତି ସୁଯୋଗ ନେଇ 5 ଲକ୍ଷ ଟଙ୍କା ମୂଲ୍ୟର ଗହଣା ଓ ଗ୍ରହପଥର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଶୁକ୍ରବାର ପ୍ରାୟ ସକାଳ 9 ସମୟରେ ପାରାଦୀପଗଡ଼ ବାଲିସାହିରେ ଥିବା ବଜରଙ୍ଗୀ ଗ୍ରହରତ୍ନ ଦୋକାନର ମାଲିକ ରାମ ସାହୁ ଦୋକାନ ଖୋଲି ଧୂପ ଦେବା ସମୟରେ ଜଣେ ଗ୍ରାହକ ଜିନିଷ କିଣିବାକୁ ଆସିଥିଲେ। ତେବେ ସେହି ସମୟରେ ଦୋକାନୀର ଅନୁପସ୍ଥିତିର ସୁଯୋଗ ନେଇ ଗ୍ରାହକ ଜଣକ ତାଙ୍କର ଗ୍ରହପଥର ଓ ସୁନା ରୂପା ଅଳଙ୍କାର ଥିବା 2 ଗୋଟି ବ୍ୟାଗ୍କୁ ଲୁଟି ନେଇଥିବାର ପାରାଦୀପ ଲକ୍ ଥାନାରେ ଅଭିଯୋଗ ହୋଇଛି। ଏହାକୁ ନେଇ ପୁଲିସ ଛାନଭିନ ଆରମ୍ଭ କରିଥିବା ଜଣାପଡ଼ିଛି। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ। ଧୂପକାଠି ନଥିଲା, ଧୂପକାଠି ଟିକେ ଆଗକୁ ଯାଇକି ଧୂପକାଠି ଆଣିଲା ବେଳକୁ ବ୍ୟାଗ ଦୁଇଟା ଯାକ ଧରିକି ପଳେଇଛି। ସେ ଲୋକ ବି ନାହିଁ? ସେ ଲୋକ ବି ନାହିଁ। କ'ଣ ବ୍ୟାଗ ଥିଲା, କେତେ ଟଙ୍କା? ରୂପାର ଜିନିଷ ତାର ସେମିତି କିଛି ମାନେ ନାହିଁ, ଅଧିକା ଥିବ, କିନ୍ତୁ ଷ୍ଟୋନ୍ ଗୁଡ଼ା କଷ୍ଟଲି ଷ୍ଟୋନ୍ ଗୁଡ଼ା ଗଲା, 2-3 ଲକ୍ଷ ଟଙ୍କାର ଷ୍ଟୋନ୍ ଗୁଡ଼ାକ ଗଲା। ମାଣିକି ତାପରେ ଡାଇମଣ୍ଡ ସହ କହିଲି ଚଳେ, ୟେଲୋ ସଫିଆର, ନୀଲମ, ଏଗୁଡ଼ା ସବୁ 5 ଲକ୍ଷ ଟଙ୍କା ଖଣ୍ଡେ ହେଇଯିବ। ଆଉ ଜଣେ କହୁଛି ସେ କାହାକୁ ଗୋଟେ ଫୋନ୍ କରୁଥିଲା, ତାପରେ ଗାଡି ଫାଡ଼ି କିଛି ନଥିଲା। ଏଇଟା କେତେବେଳର ଘଟଣା? ଏଇ 2 ଘଣ୍ଟା ଖଣ୍ଡେ, ଏପର୍ଯ୍ୟନ୍ତ 2 ଘଣ୍ଟା ଖଣ୍ଡେ ହବ ମାତ୍ର। ଏଫଆଇଆର ଦେଲେ ଥାନାକୁ? ହଁ, ଥାନା ଯାଇକି ଏଫଆଇଆର ଦେଇକି ଯାଉଛୁ। ସେ କହିଲେ ଆମେ ଦେଖି ବୁଝିକିରି ଆମେ କହୁଛୁ, ନନ୍ ଓଡ଼ିଆ ଲୋକ ଜଣାପଡ଼ୁଛି ସେ, କାହିଁକିନା ଫୋନ୍ କରୁଥିଲା ନନ୍ ଓଡ଼ିଆ ହିସାବରେ, ସେଇ ହିସାବରେ ଆଉ କିଛି ଲକେଟ୍ ମାଗୁଥିଲା ତ ଓଡ଼ିଆ କି? ହଁ ହଁ ହଁ, କହିଲେ ଆଗ ମୁଦି କହିଲେ, ତାପରେ ସେଠୁ ଓଡ଼ିଆ ନା ହିନ୍ଦୀରେ? ଓଡ଼ିଆରେ କହିଲେ ମୁଦି ଗୋଟେ ଦରକାର, ନହେଲେ ନାହିଁ ଲକେଟ୍ ହେଲେ ଚଳିବ ଏମିତି। ତାପରେ ଫୋନ୍ କାହାକୁ କହୁଥିଲେ ସେ ମାନେ ଅଲଗା ଭାଷା। କ'ଣ କୁଆଡ଼ୁ ଗଲା? କୁଆଡ଼କୁ ଗଲା ମୁଁ ଆଉ ଦେଖିନି, ମୁଁ ତ ଧୂପବତୀ ଆସି ନେଇକି ଯାଇ ପହଞ୍ଚିବା ବେଳକୁ ମୋ କବାଟ ଯେଉଁ ଦିଆ ହେଇଥିଲା କିଲନ୍ଟା, ସେ କିଲନ୍ଟା ଖୋଲା ଅଛି ଆଉ।